ବନ୍ଧୁକ ମନରେ 21 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଏହି ଘଟଣା ଘଟିବା ପରେ ସୁବର୍ଣ୍ଣପୁର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳି ଯାଇଛି। ବ୍ୟାଙ୍କ ଅଫ୍ ବରୋଦା ଏଟିଏମ୍ରେ ଏହି ଟଙ୍କା ଭର୍ତ୍ତି କରିବା ପାଇଁ ଯିବା ସମୟରେ ଘଟିଛି ଏହିଭଳି ଅଘଟଣ। ଧର୍ମଶାଳା ଫାଣ୍ଡିରୁ ମାତ୍ର 1.5 କିଲୋମିଟର ଦୂରରେ ଥିବା ବାଘଲପୁର ଗ୍ରାମ ନିକଟରେ ଏହି ଘଟଣା ଘଟିଛି। ସୋନପୁର ସହରରେ ଥିବା ବ୍ୟାଙ୍କ ଅଫ୍ ବରୋଦାରୁ ସୁଧାଂଶୁ ପ୍ରଧାନ ଓ ସୁନୀଲ ମହାରଣା ଟଙ୍କା ଧରି ଏଟିଏମ୍ରେ ଭର୍ତ୍ତି କରିବା ପାଇଁ ଯାଉଥିଲେ। ଜଣଙ୍କ ବ୍ୟାଗରେ 11 ଲକ୍ଷ ଟଙ୍କା ଥିବାବେଳେ ଆଉ ଗୋଟିଏ ବ୍ୟାଗରେ 10 ଲକ୍ଷ ଟଙ୍କା ରହିଥିବା ସେମାନେ ପ୍ରକାଶ କରିଥିଲେ। ଉଭୟ ବାଘଲପୁର ଗାଁ ପାରି ହେଲା ପରେ 6 ଜଣ ଡକାୟତ 3ଟି ବାଇକ୍ରେ ଆସିଥିଲେ। ପ୍ରଥମେ ସୁଧାଂଶୁଙ୍କ ବାଇକ୍କୁ ଧକ୍କା ମାରି ପକାଇ ଦେଇଥିଲେ, ପରେ ବନ୍ଧୁକ ଓ ମାରଣାସ୍ତ୍ର ଦେଖାଇ ଉଭୟଙ୍କ ବ୍ୟାଗ୍ ଛଡ଼ାଇ ନେଇଥିବା କହିଛନ୍ତି ସୁଧାଂଶୁ। ଏନେଇ ଧର୍ମଶାଳା ଫାଣ୍ଡିକୁ ଆସି ଅଭିଯୋଗ କରିଛନ୍ତି ସୁଧାଂଶୁ। ଡକାୟତ ଦଳ ଗୋଟିଏ ନମ୍ବର ବିହୀନ ଗାଡ଼ି ଘଟଣାସ୍ଥଳରେ ଛାଡ଼ି ପଳାଇଥିବା ବେଳେ ଗାଡ଼ିକୁ ପୋଲିସ ଜବତ କରିଥିବା ସୂଚନା ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରନିଂ କାଟିକି ଗଲା ଭିତରେ ମୁଇଁ ଦେଖବାର ଖାଲି ପଲସର ଗାଡ଼ି ଦେଖ ସ୍ପଟ ଅଛି ମୁଁ ବୁଝୁଛି ସାର୍ ପଲସର ସାଇଡ୍ ବୋଲେ ସାର୍ ସାର୍ ମ୍ୟାଡ଼ାମ ଆଉ ଗୋଟେ କେନ୍ ଗାଡ଼ି ମୁଁ ନା ଦେଖି ଆଚ୍ଛା ଆଉ ସେ ଲୋକ କୁଆଡ଼େ ବରଦା ବ୍ୟାଙ୍କରୁ ସୋନପୁର ସୋନପୁର ବରଦା ବ୍ୟାଙ୍କରୁ 21 ଲକ୍ଷ ଟଙ୍କା ଧରିକି ଯାଉଥିଲୁ। ବାଘଲପୁର ଆଗେ ଡକାତି ହେଲା, 3ଟା ବାଇକ୍ରେ 6 ଜଣ ଆସିଥିଲେ, ମୋର ବାଇକ୍ରେ ଧକା କରିଦେଲେ ଆଉ ମୁଁ ଯେତେବେଳେ ପଡ଼ିଗଲି ବନ୍ଧୁ ଆର୍ ଚକୁ ଦେଖେଇକିରି ମୋନୁ ଲୁଟ୍ ହେଇଗଲା, ଆମର ଦୁଇ ଭାଇ ନୁ ଲୁଟ୍ ହେଇଗଲା। ମୁଇଁ ଆଗେ ଯାଉଥିଲି, ମୋର ଇଏ ପଛେ ଆସୁଥିଲେ, ଆଗେ ପଛେ ହେଇକିରି ଯାଉଥିଲୁ। ଯେତେବେଳେ ମନେ ପହିଲା ଆଟାକ୍ ହେଲା, ତାପରେ ଇଏ ଯେତେବେଳେ ଛଡ଼େଇ ଆଇଲେ ଦୁଇ ଲୋକନୁ ନେଇକିରି ପଳାଇଲେ ସେମାନେ। ପ୍ରୋଟେକ୍ଟ କିଏ ନା କରି 21 ଲକ୍ଷ ଟଙ୍କା ଥିଲା।